ଆପଣ ନିଜର ଦୁର୍ବଳ ଶରୀରକୁ ନେଇ ଚିନ୍ତିତ କି? ଆପଣ କୌଣସି ପାର୍ଟିକୁ ଯାଉଛନ୍ତି କିମ୍ବା କୌଣସି ବନ୍ଧୁଙ୍କ ଘରକୁ ଯାଉଛନ୍ତି, ତେବେ ସେଠା ନିଜକୁ ଅସହଜ ମନେ କରୁଛନ୍ତି କି? ଦୁର୍ବଳ ଶରୀର ପାଇଁ ଲଜ୍ଜା ଅନୁଭବ କରୁଛନ୍ତି କି? ତେବେ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ସୁସ୍ଥ ଏବଂ ସୁଦୃଢ଼ ଶରୀର କିପରି ପାଇବାକୁ ହେବ ସେ ସମ୍ପର୍କରେ ଆମେ ଏହି ଏପିସୋଡ଼ରେ ଆପଣଙ୍କୁ ଅବଗତ କରାଇବୁ। ଏହା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଥିରେ ଥିବା ବଟନ୍ ଚିହ୍ନକୁ ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆମେ ଆପଣଙ୍କୁ ନିୟମିତ ଆମର ଅପଡ଼େଟ୍ ଦେଇପାରିବୁ। ଏହି ଏପିସୋଡ଼ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କିଭଳି ସୁସ୍ଥ ଏବଂ ସୁଦୃଢ଼ ଶରୀରର ଆପଣ ଅଧିକାରୀ ହୋଇପାରିବେ। ଆପଣ ନିୟମିତ ଭାବେ ଫଳାହାର କରୁଥିବେ, କିନ୍ତୁ ଏହାର କୌଣସି ଅନେକ ସମୟରେ ଲାଭ ମିଳିପାରେ ନାହିଁ। ସେହିପରି ଆପଣ ନିୟମିତ ଭାବେ ବ୍ୟାୟାମ ମଧ୍ୟ କରୁଥିବେ, ବ୍ୟାୟାମର ମଧ୍ୟ ଅନେକ ସମୟରେ ଆପଣଙ୍କୁ କୌଣସି ଲାଭ ମିଳିପାରୁନାହିଁ। ଆପଣ ଯେଉଁ ଦୁର୍ବଳକୁ ସେହି ଦୁର୍ବଳ ହୋଇ ରହିଯାଉଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଏବଂ ସୁସ୍ଥ ଶରୀରର ଅଧିକାରୀ ହେବା ପାଇଁ ମୁଲେଠି ବା ଯଷ୍ଠି ମଧୁ ହେଉଛି ଏକ ମହୌଷଧି। ମୁଲେଠି ବା ଯଷ୍ଠି ମଧୁର ଚୂର୍ଣ୍ଣ ବ୍ୟବହାର କରି ଆପଣ ସୁସ୍ଥ ଶରୀରର ଅଧିକାରୀ ହୋଇପାରିବେ। ବଜାରରେ ମୁଲେଠିର ଚୂର୍ଣ୍ଣ ଉପଲବ୍ଧ। ବିଭିନ୍ନ ନାମୀ ଦାମୀ କମ୍ପାନୀର ମଧ୍ୟ ଚୂର୍ଣ୍ଣ ଆପଣ ବଜାରରୁ ପାଇପାରିବେ। ତେବେ ପତଞ୍ଜଳି ପୀଠରୁ ଆପଣ ମୁଲେଠି ଚୂର୍ଣ୍ଣକୁ ସହଜରେ ସଂଗ୍ରହ କରିପାରିବେ। ଏହି ମୁଲେଠି ଚୂର୍ଣ୍ଣକୁ କିଭଳି ଭାବରେ ବ୍ୟବହାର କରିବେ ତାହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପ୍ରତିଦିନ ଆପଣ ସକାଳୁ ଖାଲି ପେଟରେ 1 ଚାମଚ ମୁଲେଠି ଚୂର୍ଣ୍ଣ ଖାଇବାକୁ ପଡ଼ିବ। ତେବେ ଏଥିପାଇଁ ସାମାନ୍ୟ ଉଷୁମ ପାଣିରେ ଏହାକୁ ଖାଇବେ। ଉଷୁମ ପାଣିରେ ବ୍ୟବହାର ଦ୍ୱାରା ମୁଲେଠିର ଗୁଣବତ୍ତା ବୃଦ୍ଧି ପାଇଥାଏ। ମୁଲେଠି ଚୂର୍ଣ୍ଣ ବ୍ୟବହାର ଦ୍ୱାରା ଶରୀରର ଭୋକ ବଢ଼ିଥାଏ ଏବଂ ଅତିରିକ୍ତ ଖାଦ୍ୟ ସାରର ଆବଶ୍ୟକତା ପଡ଼ିଥାଏ। ଅତିରିକ୍ତ ଖାଦ୍ୟ ସାରର ଅଭାବକୁ ଦୂର କରିବା ପାଇଁ ଆପଣଙ୍କୁ ବାଦାମ, କାଜୁ ଏବଂ କିସମିସ୍ ବ୍ୟବହାର କରିବାକୁ ପଡ଼ିବ। ଏଥିପାଇଁ 2ରୁ 3ଟି ବାଦାମ, 3ରୁ 5ଟି କାଜୁ ଏବଂ 10ରୁ 12ଟି କିସମିସ୍ ଗରମ କ୍ଷୀର ସହିତ ଖାଇବାକୁ ପଡ଼ିବ। ଏଥିପାଇଁ ଆପଣ କ୍ଷୀରକୁ ପ୍ରଥମେ ଗରମ କରିବେ ଏବଂ ଏଥିରେ 5ରୁ 10 ମିନିଟ୍ କାଜୁ, କିସମିସ୍ ଏବଂ ବାଦାମକୁ ଭିଜାଇ ରଖିବେ। କ୍ଷୀର ଥଣ୍ଡା ହୋଇଗଲା ପରେ ଯାଇ ଏଥିରେ 1 ଚାମଚ ମହୁ ମିଶାଇବେ। ଏହି ମହୁ ମିଶିଗଲା ପରେ ଆପଣ ଏହି କ୍ଷୀରକୁ ଆପଣ ବ୍ୟବହାର କରିପାରିବେ। ମାତ୍ର 1 ମାସ ଏହି ମହୌଷଧି କ୍ଷୀରକୁ ବ୍ୟବହାର କରନ୍ତୁ। ମୁଲେଠି ଏବଂ କ୍ଷୀରର ବ୍ୟବହାର ଦ୍ୱାରା ଆପଣ 1 ମାସ ମଧ୍ୟରେ ନିଶ୍ଚିତ ଭାବରେ ସୁସ୍ଥ ଏବଂ ସୁଦୃଢ଼ ଶରୀରର ଅଧିକାରୀ ହୋଇପାରିବେ। ବନ୍ଧୁ ପରିଜନ ଭିତରେ ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେବ। ଆପଣ ନିଜ ଭିତରେ ଏକ ନୂଆ ଆତ୍ମବିଶ୍ୱାସ ପାଇପାରିବେ।